मालूम यार, कुत्ता ना ना सुन, अच्छा जल्दी सेल्फी ले जा सकूं। राती राती चिया की चाही रही ची साथी। डॉक्टर बोलू। हाय एवरीवन, वेलकम बैक टू माय यूट्यूब चैनल। स्वागत करछि मो ब्लॉग्स को। तो केमती छन समस्ते, भल छथि ना? आशा करछि कि आपण माने बहुत ही भल थिबे, ठीक ठाक भी थिबे। मो भी बहुत भल अछि। तो आज रे वीडियो त आपण माने थंबनेल आ डिटेल देखि जानि सारबनि। आज रे वीडियो बहुत, तो आपण वीडियो को शेष जाय पर देखिले जानि परिबे। तो ता पूर्वर कहबि कि जो माने मो चैनल को बे नुवा आछन्ति आ सब्सक्राइब करि नहन्ति, प्लीज जल्दी जल्दी सब्सक्राइब कर दियंतु। मु जेतेबेले वीडियो अपलोड करबि फास्ट आपण पाखु नोटिफिकेशन जिवो। आम पटे बहुत जोर से वर्षा आसलाणि, देखि पड़ते मैंने बहुत जोर से पूरा गरम ही हो। तो मैंने आपटे वर्षा होने से कमेंट करेंगे निहत भाव में। आज वीडियो तो बहुत ही इंटरेस्टिंग अच्छे, आप देखिले ना पूरा हस पेट बताइज। तो मैंने आपड़ शेष जाए वीडियो को देखु। आ बहुत जोर से वर्षा आसलाणि, चलतु वीडियो को स्टार्ट करवा। A few moments later. Crazy! लो तपु मारडक चूट भात तो खाइबु उठुनु। मारडक चूट भात तो खाइबु उठुनु। ते जल खाइ देबु भात तो खाइबु उठु। उठु बड़े जिनसे घरे बनाइछि एम बस रो खाइबु एबडु। एबे गोटे बढ़िया जिनस बनाई खाइबु तोर पाखे ब्रेड पिजी बनाई खाइबु। पिजी पा खाइबु ना कौन मार तू जी सो पिजी बनाई भात खाइबु उठू। मत भी भोक लगे
ମୋର ବା ଫଟୋ ଉଠେଇ ଦେବୁ ଉଠୁନୁ ଉଠୁନୁ ମୋର ଫଟୋ ଉଠେଇ ଦେବୁନି କି ମୋର ବା ଫଟୋ ଉଠେଇ ଦେବୁ ଉଠୁନୁ ଲ ଏଇ ଉଠୁନୁ ତପୁଲ ଉଠୁନୁ ଉଠିବୁ ନା ଆଉ ଗୁପଚୁପ ଖାଇତେ ଯିବା ଆସୁନୁ ଭୁଲ ଆଉ ଉଠୁନୁ ଉଠୁନୁ ଖାଇତେ ଯିବା ତୁ କେତେ ସୁନ୍ଦର ଦେଖାଉଛୁ ଜାଣିଛୁ ଆଜି ବହୁତ ସୁନ୍ଦର ଦେଖାଉଛୁ ଆଜି ଖାଇବା ଉଠୁ ଫଟୋ ଉଠେଇ ଦେବୁ ବା ମୋର ଉଠୁ ଉଠୁ ଖାଇବୁ ଚାଲ ଚାଲ ମା ଡାକୁଛି ତୋତେ ଗୋଟେ ଭଲ କଥା କହିବ ଚାଲ ତୋ ନାଁରେ କିଏ ଗୋଟେ କଣ କହିଥିଲା ଚାଲ ଆଉ ଉଠିଆ ଚାଲ ଚାଲୁ ଦେଖେଲ ମାଟର କଣ ହେଇଛି କଣ ହେଇଛି କହିବୁ ନା ନାଇଁ ତୁ ମାଙ୍କଡ ମୁଣ୍ଡ ମୁଁ କିଛି ଏଇଠି ବସିଲି ଯେ ଆଜି ଲୋକ ଆସିବେ ଅଟକେଇବି ତ ବେକାର ପୁତନା ନା ବାସୁଳି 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 ରାକ୍ଷ ସୁନ୍ଦର ଦେଖାଉ ତା ମୁଁ କନ୍ଦି ମା କେବେ ଦେଖାଉଛୁ ସେଟା କମେଣ୍ଟ କରିବି କେତେ ସୁନ୍ଦର ଦେଖାଉନି ନା ଇଏ ତ ତୋ ସହିତ ଗୋଟେ ସେଲ୍ଫି ନେଇଯିବାର ବାବା ଲୋ ଏଇଠି ନା କି ଡାକୁଥିଲେ ବୋଇ କେ ସୁନ୍ଦର ଦେଖାଉନି ନେଲୁ ବଢିଆ ଦେଖାଉଛି ପୁରା ଖା ବୋଲି ଖାଇ ହଉଛି ମୁହଁଟା କଣ କରିଛୁ ତୁ ମତେ କହୁଛୁ କିଏ ହେଲେ ତୁ
ମୋ ଡୁଗୁ ବି ଡରିଗଲାଣି ତ ଦେଖି କହୁଛି କିଏ ହେଲେ ତୁ କିଏ ତୁ ଭାଇୟା ଘରକୁ ଆସିବୁ ନା ଯାଏ ଲୋକ ଦେଖିଲେ ମୋତେ ଆହୁରି କେତେ କଥା କହିବ ଘରକୁ ନେଇଯାଏ ରର ଯିବା ଘରକୁ ଯିବାର କେତେ ଝୋର ମେଘ ଆସିଲାଣି ଦେଖିପାରୁଥିବେ ଏତେ ଝୋର ମେଘ ହେଲାଣି ହବାର ନା ଗନ୍ଧ ନାହିଁ ଖାଲି ମେଘଟା ଗର୍ଜୁଛି ଝୋରେ ଉଠେଇଛି ମେଘଟା ପୁରା ଝୋରେ ମେଘ ଆସିଲାଣି ବାପୁ ଘଡ଼ଘଡ଼ି ମାରୁଛି ତ ଏତିକି ଝୋରେ ପୁରା ବର୍ଷା ଆସିଲାଣି ଆଜି ବହୁତ ଦିନ ବାଦ ମିଲେ ହମ୍ ତ ପାଇଲା ଲୁ ଆଇଲା ଭାଲୁ କୁ ଯାଇଥିଲୁ ତୁ କାଇଁ ଆସୁନୁ ଆମ ଘରକୁ ଭଲ ବେବି ଭାଲୁ ଆସୁନୁ କାହିଁକି ଆମ ଘରକୁ ଭାଲୁ ଭାଲୁ ଲୋ ତ ଆମ ଘରକୁ କାହିଁକି ଆସୁନୁ ଆଜି ହମ୍ ବହୁତ ଦିନ ବାଦ ମିଲେ ଥ୍ୟାଙ୍କ ୟୁ ବେବି ଥ୍ୟାଙ୍କ ୟୁ ବେବି କିତନେ କ୍ୟୁଟ୍ ବେବି ହି ଆଜି ହମ୍ ବହୁତ ଦିନ ବାଦ ମିଲେ ଥ୍ୟାଙ୍କ ୟୁ ବେବି ତୁ ଆସୁନୁ କାହିଁକି ଭାଲୁ ନିତୁ ଆଗକୁ ଯା ଭାଲୁ ବାଏ ଭାଲୁ ବାଏ ଏମିତି କରସିର ବାହାରୁଛୁ ନା ଦେଖାଯାଉ କେମିତି ଲୋ ବାବା ଇଏ କି ଶିର ଇଏ କିଆ ବେ ଦେଖୁଛି ବଡ଼ ନଗେଲା କର ହଁ ନକୁନ୍ ମୋର ଆହୁରି ତୋଠୁ ବଢିଆ ବଢିଆ ଟ୍ୟାଲେଣ୍ଟ ଅଛି କାନ ହଲେଇ ପାରିବୁ କାନ ହେଲା କାନ ହବନି ହବନି ମୋର ହଲିଓ କାନ ନାକ ହେଲେ ନାକ ନାକ ହେଲା ସେଇଟା ତ ଶିଖିଯାଇଛି ଗୋଟେ ଆଉ ନେପାଳି ନେପାଳି ଆଖି ତୋର ସବୁ ଛୁଆମାନେ ଏବେ ସୁସ୍ଥ ଅଛନ୍ତି ପୁରା ଆଉ ଆଖି ପୁରା ଅଧା ଅଧା ଫିଟିଗଲାଣି ଆଉ ଟିକେ ଟିକେ ଆଖି ଫିଟିଗଲେ ଚାଲି ବି ଶିଖିଲେଣି କାମୁଡ଼ ଦଉଛି ଜେଜେ ଜେଜେ କାମୁଡ଼ ଦଉଛି ଲୋ ଏଇ ଚୁଇଁ ଛଡ଼ା ବାହାରି ଚଗଲା କାମୁଡ଼ ଦଉଛି କାମୁଡ଼ ଦଉଛି ତ ଆ କରିଦଉଛି ଏଇପା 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 ଏଇଟା ଡୁଗୁ ଭଳିଆ ପୁରା ରାଗି କାମୁଡ଼ ଦଉଛି ଲୋ ଏବେ ସବୁ ଛୁଆମାନଙ୍କର ଆଖି ଫିଟିଗଲାଣି ଆଉ ଟିକେ ଜଷ୍ଟ ଟିକେ ଟିକେ ଆଖି ଫିଟିବ ତାପରେ ସେମାନେ ପୁରା ଚାଲିବେ ଦୌଡ଼ିବେ ଖେଳିବେ ଯେଉଁ ସବୁ ଛୁଆମାନେ ସୁସ୍ଥ ଅଛନ୍ତି ପୁରା ଛୁଆମାନେ ଏବେ ଠିକଠାକ ଅଛନ୍ତି ଭଲ ଅଛନ୍ତି ତ ଭଗବାନଙ୍କୁ ଡାକୁଛି କିଛି ରୋଗ ନ ଆସୁ କାରଣ ପ୍ରତି ବର୍ଷ ହେଉଛି ତ ଏମିତି ପ୍ରତି ବର୍ଷ ଏଇ ରୋଗ ଫୋଗ ଚାଲି ଆସୁଛି ଯେ କୁକୁରମାନଙ୍କୁ ତ ସେମାନେ ମରିଯାଉଛନ୍ତି ମାନେ ଯିଏ ବି ଛୋଟ ଛୁଆ କୁକୁରମାନେ ତ ସେମାନେ ମରିଯାଉଛନ୍ତି କାଲି ମୋର ଗୋଟେ କୁକୁର ଛୁଆ ମରିଗଲା ମୁଁ ଚାହିଁକି ମାନେ ତାକୁ ଅଟକି ମାନେ ବଞ୍ଚେଇ ପାରିଲିନି ସେଇଟା ଟିକେ ଦୁଃଖ ଲାଗିଲା ମୋତେ ତ ଗୋଟେ ନୁହେଁ ଅଧେ ନୁହେଁ ମାନେ କେତେ ଛଅ ବାର ଜଣଙ୍କୁ ତ ସମସ୍ତଙ୍କୁ ମୁଁ ବଞ୍ଚେଇକି ରଖିଲା ବେଳେ ମୋ ପାଖରେ ସେତିକି କାପାସିଟି ନାହିଁ ତ ସେଥିଲାଗି ମୁଁ ତାକୁ କାଲି ବଞ୍ଚେଇ ପାରିଲିନି ସେ ମୋ ଆଖି ଆଗରେ ହିଁ ମରିଗଲା ବାସ୍ ସେଇଟା ଟିକେ କାଲି ଦିନଟା ଟିକେ ଭଲ ଲାଗିଲାନି ସେଥିଲାଗି ଆଉ ହେଉଛି କଥା ତ ଆସୁଛି କି ଏ ଛୁଆମାନେ ଟିକେ ଭଲସେ ବଞ୍ଚି ଯାଆନ୍ତୁ କିଛି ନ ହଉ ରୋଗ ପୋକ ତାଙ୍କୁ ତାପରେ ସେଇଟା ମୋ ହାତରେ ବି କଥା ନୁହେଁ ଯେଉଁଟାକି ମୁଁ କିଛି ଚାହିଁଲେ କରିପାରିବି ବାକି ମୁଁ ଯେତିକି ପାରେ ସେମାନଙ୍କୁ ଚେଷ୍ଟା କରେ ବଞ୍ଚେଇକି ଭଲସେ ପୁରା ସୁରକ୍ଷାର ସହିତ ରଖିବା ପାଇଁ କିନ୍ତୁ ଯେତେବେଳେ ବି ରୋଗ ଆସୁଛି ତ ଚାହିଁଲେ ବି ମୁଁ ଅଟକେଇ ପାରୁନି କାରଣ ସେଥିରେ ବହୁତ ହି ପଇସା ଖର୍ଚ୍ଚ ତ ସେଥିଲାଗି ମୁଁ ମାନେ ଚାହିଁଲେ ବି ସେତିକି ଅଟକେଇ ପାରୁନି ଗୋଟେ କୁକୁରକୁ କେବଳ ବହୁତ କଷ୍ଟରେ ମୁଁ ବଞ୍ଚେଇକି ରଖିଛି ମାନେ ସେଇଟା କେବଳ ମୁଁ ହିଁ ଜାଣିଛି ତ ସେଇଟା ଆପଣମାନଙ୍କୁ ମାନେ ସମସ୍ତେ ସେଇଟା ବୁଝିପାରିବେ ନାହିଁ ବାକି ଗୋଟେ କଥା କହିବି କି ମଣିଷମାନଙ୍କ ଠାରୁ କୁକୁରମାନେ ବହୁତ ହି ଭଲ ସେଇଟା ମୁଁ ସବୁବେଳେ ହିଁ କୁହେ ମାନେ
କାରଣ ତାଙ୍କ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଯେମିତିକି ଆପଣମାନେ ଜାଣିଛନ୍ତି ମୋର ସେତିକି କେହି କିଛି ସାଙ୍ଗସାଥି ନାହାନ୍ତି, ତ ସେମାନଙ୍କ ସହିତ ମୁଁ ହିଁ ଟାଇମ୍ ବିତେଇ ଦିଏ କିଛି ସମୟ। ମୋତେ ଦିନ ସେତିକି ଜଣାପଡ଼େନି କେତେ ଜଲ୍ଦି ବିତିଯାଏ, ତ ପ୍ରାୟ ଟାଇମ୍ ମୁଁ ସେମାନଙ୍କ ସହିତ ହିଁ ବିତେଇ ଦିଏ। ତ ମୋତେ ଲାଗେ ଯେମିତି ମୋ ପାଖରେ ମୋ ଆଖପାଖରେ ସବୁ ମାନେ ମୋର ମଣିଷ ଭଳିଆ ହିଁ ସେମାନେ ଅଛନ୍ତି ମୋତେ ଲାଗେ। ତ ଏଇଟା ଗୋଟେ କଥା। ତା'ପରେ ବାସ୍ ମୁଁ ଚାହିଁକି ବି ମାନେ ବଞ୍ଚିପାରିଲିନି, ସେଇଟା ବହୁତ ଟିକେ ଦୁଃଖ ଲାଗିଲା। ବର୍ଷା ଏବେ ହଉଛି ଜୋରେ ପୁରା। ଛୋରେ ବିଜୁଳି ମାତୁଛି ଆଉ ଗୋଟେ ଆମ ଘରେ ଏତିକି ବର୍ଷାର ଯାଇଥିଲା ଦୋକାନକୁ ବେସନ ଆଣିବା ପାଇଁ, କହିଲା ବର୍ଷା ପାଗ ଦେଇଛି ଟିକେ ଛାଙ୍କି ଖାଇବା। ଏତେ କାଙ୍ଗାଳ, ଏତିକି ଜୋରେ ବର୍ଷା ହଉଛି, ଗୋଟେ ଛୁଆ ଦୌଡ଼ିଛି ଦୋକାନକୁ ଛତା ନେଇକି, ଭଙ୍ଗା ଛତା ନେଇକି ଧାଇଁଛି, ନେଇକି କଣା ଛତା ନେଇକି ଧାଇଁଛି ଆଗରୁ। ବାକି କେତେ ଜୋରେ ବର୍ଷା ହଉଛି, ପବନ ଦଉଛି। ବହୁତ ଜୋରେ ପୁରା ବର୍ଷା ହଉଛି, ମାନେ ଘଡ଼ଘଡ଼ି ପୁରା ମାରୁଛି। ମୋର ଗୋଟେ ବଡ ମିରର ଥାନ୍ତା ଏଇଠି, ମୁଁ ପୁରା ଟାଙ୍ଗି ଦେଇଥାନ୍ତି ଭିଡିଓ କରିଥାନ୍ତି, କେତେ ବଡ଼ ହେଇଥାନ୍ତା ନା। କାଇଁ ଯେତିକି ସେତିକିର କଥା କହ। ମତେ ମିରର ରେ ମାନେ ଫଟୋ କି ଭିଡିଓ ବନେଇବା ଆସେନି, ଦେଖୁନୁ ମୁଁ ଧରିପାରେ ଠିକ ସେ କ୍ୟାମେରାଟା। ତୁ କିଉଁ ନା ମିବି କି ଦୁ କି ହି ଦୁ କେ କଣ ଲେ ହୁଆ ମୁଝେ ବି ପ୍ୟାର ହୁଆ ରୋ ବୋଲିଆ ଗୀତ। ରାତି ରାତି ଚିଆ କି ଚାହି ରହିଛି ସାଥୀ, ନାକରେ ବୋଲୁ ବର ସରି ମେଘରେ ମେଘଟୁଣୁ କହି ଯା ମେଘଟୁଣୁ ଖାତା ବୋଲେ ଦେବ ବାକି ବୋଲି Hi guys, welcome back to my YouTube channel. ସାସୁ ଘର ଚାଲି ଯିବୁ। ଏଇଟା କଣ? ତ ଏବେ ଆମେ ଯାଉଛୁ ଟିକେ କଣ ଛଙ୍କି ଛଙ୍କି ଖାଇବା ପାଇଁ, ଟିକେ ବର୍ଷା ପାଗରେ ମଜା ନବା ପାଇଁ। ଏବେ ଯାଉଛୁ କଣ ଟିକେ ଛଙ୍କା ଛଙ୍କି କରିବୁ। ତାପରେ ଆମେ ଏବେ ଯାଉଛୁ ଇଏ ଯାଇ ତେପିଆ ଜଣ ଚାଲି ଦେଖୁ ବାବା। ତ ଏବେ ଆପଣ ଚାଲନ୍ତୁ ପିଆଜ କାଟିବେ।
ନଳି ଚାକିଛି ଦେଖିଛୁ ନା ସେଇଭଳିଆ ଚାକିକି ଦେମି ଖାଇବୁ ଯଦି ଦୋକାନରେ ତୁ ବିସ୍କୁଟ ଫୁଟିକା ନଳି ଖାଇବା ସେତିକି ଛଙ୍କା ହେଲାଣି କାହିଁକି ଏତେ ସାରା ଛଙ୍କା ହଉଛି କହିପାରିବୁ ନା ଆମର ବଡ ଫ୍ୟାମିଲି ଭାଜିଲା ପୁଣି ହେଇଗଲା ପାସ୍ତା ପଡିଆ ଦେଖୁ ନା ପଡିଗଲା ଦେଖ ବୋଉ ତୁ ମାନି ଦଉନୁ ଲୋ ତୁ ମାନି ଦଉନି ନା ତୁ ତା ପତ୍ନୀ ମାନି ଦଉନୁ ତାକୁ ବାବା ମୋ ଜେଜେ ବସି ଏଠି ମଣ୍ଡା ଖାଉଛି ମୁହଁ ଲାଲ ତ ଏତିକି ସବୁ ଆମର ଛଙ୍କା ଯାଇଛି ଏଇଟା ହଉଛି ପାମ୍ପଡ଼ ଆଉ ସେଇଟା କ'ଣ ନଳେ ଫୁଲ ଭଳିଆ ଆଉ ପିଆଜି ପକୋଡ଼ି ବାଇଗଣ ଫୁଲୁରି ଏତିକି ସବୁ ଛଙ୍କା ହେଇଛି ଆମର ଏବେ କି ଖାଇବ ଜଲ୍ଦି ଆସ ତ ଏବେ ପୁରା ବର୍ଷା ଛୋରେ ହେଇକି ବର୍ଷା ଛାଡ଼ିଲା ଏବେ ପାଗଟା ବହୁତ ସୁନ୍ଦର ଦେଇଛି ତ ସେଥିଲାଗି ଆମେ ଫଟୋ ଉଠିବା ପାଇଁ ଏଠି ଛକକୁ ବସିଲୁ ତ ଦେଖିଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣେଇବେ ତ ଆଜିର ଭିଡ଼ିଓ ଥିଲା ବାସ୍ ଏତିକି ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ମାନେ ମୋ ଭିଡ଼ିଓକୁ ଲାଇକ୍ କରିବି ଆଉ ସେୟାର କରିବି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଟେକ୍ ଟେକ୍